Ministry of Statistic and Programme Implementation, Bharat ସରକାରଙ୍କ ଦ୍ୱାରା ପରିଚାଳିତ ଦେଶର ସପ୍ତମ ଇକୋନୋମିକ୍ ସେନ୍ସସ୍ର ମହତ୍ତ୍ୱକୁ ଦେଖି ଏହା ଜରୁରୀ ହୋଇଥାଏ ଯେ ଆମେ ଆମର କାମକୁ ସମ୍ପୂର୍ଣ୍ଣ ସାବଧାନତା ଓ ବୁଦ୍ଧିମାନତାର ସହ କରିବା। ଇନ୍ୟୁମେରେସନର କାମ ଆରମ୍ଭ କରିବା ପାଇଁ ସର୍ବପ୍ରଥମେ ନିଜ ନକ୍ସାକୁ ଦେଖନ୍ତୁ, ଆଉ ପୁଣି ଏଠାରୁ ନିଜ ଅଞ୍ଚଳର ଉତ୍ତର ପଶ୍ଚିମ ଭାଗକୁ ଦେଖନ୍ତୁ, ଆଉ ଏଠାରୁ ଆପଣଙ୍କୁ ଡାହାଣ ପଟକୁ ଯାଇ କାମ ଆରମ୍ଭ କରନ୍ତୁ। ସର୍ବପ୍ରଥମେ ନିଜର ପରିଚୟ ଦିଅନ୍ତୁ। ପୁଣି ସତ୍ୟାପିତ କରନ୍ତୁ ଯେ ଆପଣ ସଠିକ୍ ସୂଚନା ଦେଉଥିବା ଲୋକଙ୍କ ସହ କଥା ହେଉଛନ୍ତି, ଅର୍ଥାତ୍ ଘର, ଢାଞ୍ଚା, ଦୋକାନ ଓ କାରଖାନାର ମୁଖିଆ ବା ଏମିତି କୌଣସି ବ୍ୟକ୍ତି ଯିଏ ଆପଣଙ୍କୁ ସଠିକ୍ ଓ ସ୍ପଷ୍ଟ ସୂଚନା ଯୋଗାଇ ପାରିବ। ଅତି ଆଦରର ସହ କଥାବାର୍ତ୍ତା ଆରମ୍ଭ କରନ୍ତୁ। ପ୍ରଶ୍ନ ଆଉ ଉତ୍ତରକୁ ପୁରା ସମୟ ଦିଅନ୍ତୁ। ପ୍ରତ୍ୟେକ ତଥ୍ୟକୁ ଠିକ୍ ଭାବରେ ଲେଖନ୍ତୁ। ଆପଣଙ୍କ ପ୍ରଥମ ସାକ୍ଷାତକାରକୁ ପୁରା ସମୟ ଦିଅନ୍ତୁ। ଏହିପରି ଭାବେ ଆପଣଙ୍କୁ ଜଣାପଡ଼ିବ ଯେ ଆପଣଙ୍କ ଆଜିର ଯୋଜନା ଅନୁସାରେ କିପରି ଭାବେ କାମ କରିବାକୁ ପଡ଼ିବ। ଉତ୍ତର ଦେଉଥିବା ଲୋକଙ୍କ ସହ ସେମାନଙ୍କ ଭାଷାରେ କଥା ହୁଅନ୍ତୁ। ଯଦି କୌଣସି କାରଣବଶତଃ ଆପଣ ଉତ୍ତର ଦେଉଥିବା ଲୋକଙ୍କୁ ଜାଣିଛନ୍ତି, ତେବେ ବି ନିଜ ତରଫରୁ ସେମାନଙ୍କ ପ୍ରଶ୍ନକୁ ଲେଖନ୍ତୁ ନାହିଁ, ବରଂ ତାଙ୍କୁ ଏହା କୁହନ୍ତୁ ଯେ ସେ ହିଁ ଉତ୍ତର ଦିଅନ୍ତୁ। ଏହିଭଳି ଭାବେ ଆପଣଙ୍କୁ ସ୍ପଷ୍ଟ ଜବାବଗୁଡ଼ିକୁ ଏଣ୍ଟ୍ରି କରିବା ଜରୁରୀ। ଆପଣ ଜାଣିଥିବା ତଥ୍ୟଗୁଡ଼ିକୁ ଏହି ସାକ୍ଷାତକାରର ଅଂଶ ଭାବେ ବନାନ୍ତୁ ନାହିଁ। ଉତ୍ତର ଦେଉଥିବା ଲୋକଙ୍କୁ ଏହି ବିଶ୍ୱାସ ଦିଅନ୍ତୁ ଯେ ଏହା ଗୋପନୀୟ ସୂଚନା। ଯଦି କୌଣସି ଗୋଟିଏ ଘରେ ଏକରୁ ଅଧିକ ପରିବାର ଅଛନ୍ତି ବା ବେପାର ସମ୍ବନ୍ଧୀୟ କାର୍ଯ୍ୟକଳାପ ଚାଲିଛି, ତେବେ ସେଠାରେ ଏକରୁ ଅଧିକ ସାକ୍ଷାତକାର ନିଅନ୍ତୁ। ଗୋଟିଏ ଗାଁରେ ଏକରୁ ଅଧିକ ଇନ୍ୟୁମେରେସନ ବ୍ଲକ ଥାଇପାରେ। ଏମିତିରେ ସାଥୀ ଇନ୍ୟୁମେରେଟର ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କେହି ତଥ୍ୟ ଯୋଗାଇବାକୁ ମନା କରେ, ତେବେ ଏହାର ସୂଚନା ନିଜର ସୁପରଭାଇଜର, ଗାଁର ମୁଖିଆ ବା ସରପଞ୍ଚକୁ ଅବଶ୍ୟ ଦିଅନ୍ତୁ। ଯଦି କୌଣସି ଘର ବନ୍ଦ ମିଳେ, ତେବେ ସେଠାରେ ଅପେକ୍ଷା କରନ୍ତୁ ବା ପଡ଼ୋଶୀକୁ ପଚରାଉଚରା କରନ୍ତୁ। ଯଦି କୌଣସି କାରଣବଶତଃ ଆପଣ ସେହି ଘରେ ସାକ୍ଷାତକାର କରିପାରିଲେନି, ତେବେ ତାକୁ ନୋଟ୍ କରନ୍ତୁ ଆଉ ଆଗାମୀ ଥର ନିଶ୍ଚୟ ଯାଆନ୍ତୁ। ମନେ ରଖନ୍ତୁ, ସଫା ଏବଂ ସ୍ପଷ୍ଟ ସୂଚନା ଆପଣଙ୍କର ଦାୟିତ୍ୱ। ଏହି ଦାୟିତ୍ୱକୁ ସମ୍ପୂର୍ଣ୍ଣ ଦକ୍ଷତାର ସହ ପୂରା କରନ୍ତୁ।